ସରକାରୀ ସ୍କୁଲ କ'ଣ କାହାର ନିଜର ସମ୍ପତ୍ତି କି? କିଛି ସ୍କୁଲ୍ସରେ ଯାହାକୁ ଯେତେ ମନ ହେଉଛି ସେତେ ଟଙ୍କା ନେଉଛନ୍ତି। କୁହନ୍ତୁ, ଏଇଟା ସ୍କୁଲ ନା ଇଲିଗାଲ କଲେକ୍ସନ ଜାଗା? କୁହନ୍ତୁ ମୋତେ। ହୁଁ? ମୁଁ ଖାଲି ଗୋଟେ ଜାଗା କଥା କହୁନି ଭାଇ, ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ୍ସ ଆଡ଼ମିସନ୍ସରେ ଏଇ ପ୍ରୋବ୍ଲେମ୍ ଦେଖାଯାଉଛି। ଜଣେ ଲୋକ ମୋ ପାଖକୁ ଆସିକି କହିଲେ, "ଭାଇ, ଆଡ଼ମିସନ୍ ପାଇଁ ଟଙ୍କା ମାଗିଲେ, ମୁଁ ଭୟରେ ଦେଇଦେଲି।" ମୁଁ ପଚାରିଲି, "ରସିଦ ମାଗିଲେନି ଆପଣ?" ପଚାରିଲେ ଆଡ଼ମିସନ୍ ମିସ୍ ହେଇଯିବ, ମୋ ପିଲାକୁ ଜଏନ୍ କରିବେନି ଆଉ ପ୍ରୋବ୍ଲେମ୍ ହେଇଯିବ। ଏଇ ଭୟ ଯୋଗୁଁ, ଏଇ ଭୟ ୟୁଜ୍ କରିକି ସେମାନେ ଇଲିଗାଲ କଲେକ୍ସନ କରୁଛନ୍ତି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ସ୍କୁଲ ପାଖରେ ରହୁଥିବା ପିଲାଙ୍କୁ ଆଡ଼ମିସନ୍ ଦେବା ଆପଣଙ୍କର ଦାୟିତ୍ୱ। କାହାର? ସ୍କୁଲ ଅଥରିଟିର। ସିଟ୍ ଫୁଲ୍ ହେଇଗଲା, ପିଲାଙ୍କୁ ପେରେଇବା, ଏଇଟା କୋଉଠି ରୁଲ୍ ଭାଇ? ସେକ୍ସନ ପଢାଅ, କିନ୍ତୁ ପିଲାଙ୍କୁ ପେରାଉନି, ପିଲାଙ୍କୁ ପେରାନ୍ତୁନି। ଏହା କଥା ମୁଁ ଏମିତି କହୁନି ଭାଇ, ଓକେ। ଦୀପକ କୁମାର ପାଢୀ, ପୁରୀ ଡିଇଓ, ଏମିତି କମ୍ପ୍ଲେଣ୍ଟ ପାଇବା ପରେ 72 ଜଣଙ୍କ ସାଲେରୀ ବନ୍ଦ କରିଥିଲେ। ସେ ଭିତରେ ହେଡମାଷ୍ଟର, ଟିଚର୍ସ ଥିଲେ। କାରଣ ଆଡମିସନ ଫି, ଡେଭଲପମେଣ୍ଟ ଫି ନାମରେ 300ରୁ 500 ଟଙ୍କା କଲେକ୍ସନ କରାଯାଉଥିଲା। ଯଦି ଏସବୁ ଲିଗାଲ ଥାନ୍ତା, ଆକ୍ସନ କାହିଁକି ନିଆଯାଇଥିଲା? ବୁଝିପାରୁଛନ୍ତି ନା ଆପଣ? ଏମିତି ହେଲେ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ସ୍କୁଲ୍ସ ଭିତରେ ଡିଫରେଣ୍ଟ କ'ଣ ରହିଲା? ଆମକୁ ଫ୍ରି ମିଳିବାକୁ ଥିବା ଦିଟା ଜିନିଷ, ହେଲ୍ଥ ଆଣ୍ଡ ଏଜୁକେସନ, ସେଥିରେ ବି ଟଙ୍କା କ'ଣ ଭାଇ? ଶୁଣି ରଖନ୍ତୁ, ରସିଦ ବିନା ଟଙ୍କା ନେବା ଇଲିଗାଲ କଲେକ୍ସନ। ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଏହା ଦଣ୍ଡନୀୟ ଅପରାଧ। ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ନିଆଯାଇପାରେ। ବୁଝିପାରୁଛନ୍ତି ନା ଆପଣ? ସ୍କୁଲ ଅଧିକାରୀ ମାନେ କ୍ୟାମେରା ସାମ୍ନାରେ କହିପାରିବେ କି ଏଇ ଟଙ୍କା ଲିଗାଲ, ଆମେ ମାନେ ରୁଲ ହିସାବରେ ଟଙ୍କା ନେଉଛୁ ବୋଲି? ପଚାରନ୍ତୁ ତାଙ୍କୁ। ଆଉ ଆପଣମାନେ, ଏଇ ଟଙ୍କା କୋଉଠି ଯାଉଛି, କିଏ ନଉଛି, ଏହା ପଚାରିବା ଆପଣଙ୍କର ପୁରା ଅଧିକାର ଅଛି। ପଚାରନ୍ତୁ। କିଛି ଜାଗାରେ ଲୋକ ଜାଣିକି ଟଙ୍କା ଦଉଛନ୍ତି ଭାଇ, କାରଣ ଭୟ ଅଛି ତାଙ୍କୁ, ଆମ ପିଲାକୁ ଜଏନ୍ କରିବେନି କିଛି ପଚାରିଲେ। ଟିକେ ଭାବନ୍ତୁ, ଆପଣ ଜାଣିକି ଦଉଛନ୍ତି ମାନେ ଆପଣଙ୍କ ପଛ ଛିଡା ହଉଥିବା ଅଜଣା ଲୋକ ମଧ୍ୟ ଦେବେ ନା। ଆପଣ କଣ ଶିଖଉଛନ୍ତି? ଜଏନ୍ କରିବା ସମୟରେ ହିଁ ପିଲା ଆଗରେ ଲାଞ୍ଚ ଦେଲେ ସେ କଣ ଶିଖିବ ଆଉ ଆପଣଙ୍କୁ ଦେଖିକି? ଆପଣ ଆଜି 300 500 ଟଙ୍କା ଦଉଛନ୍ତି, କାଲି ସେଇ ପିଲା 3000 ଲାଞ୍ଚକୁ ନର୍ମାଲ ଭାବିବ। ପିଲାଙ୍କୁ ସ୍କୁଲ ପଠଉଛନ୍ତି ନା ଲାଞ୍ଚ ଶିଖଉଛନ୍ତି ଆପଣ? ଓଡ଼ିଶାରେ ଯେଉଁଠି ବି ଏମିତି ହଉଛି, ଡରନ୍ତୁ ନାହିଁ। ବିଇଓ, ଡିଇଓ ପାଖକୁ ଯାଇ କମ୍ପ୍ଲେନ୍ କରନ୍ତୁ। ପଚାରନ୍ତୁ ସେମାନଙ୍କୁ, "ସାର୍, ଏଇଟା କୋଉଠି ରୁଲ୍ ସାର୍, ଏମିତି ଅଛି, ପଇସା ନେଉଛନ୍ତି?" ପ୍ରୋବ୍ଲେମ୍ ହେଲେ ଓଡ଼ିଶା ସରକାରଙ୍କ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ, 155335କୁ। ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ସେଇ ଭିଡ଼ିଓ, ଫଟୋ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରନ୍ତୁ। ଆମ ଓଡ଼ିଶା, ଆମ ସ୍କୁଲ, ଆମ ହକ୍। ଏଇ ଭିଡ଼ିଓକୁ କେତେ ସେୟାର କରିପାରିବେ କରନ୍ତୁ। ସବୁ ସମ୍ପର୍କୀୟ ଅଧିକାରୀଙ୍କ ପାଖକୁ ଯିବାର ଅଛି। ବୁଝିପାରିଲେ ନା? Thank you, bye.